ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଜବତ ହୋଇଥିବା ଗଞ୍ଜେଇ 3 କ୍ୱିଣ୍ଟାଲ ଠାରୁ ଅଧିକ ହୋଇଥିବା ସୂଚନା। ଚୋର ଯେତେ ଚାଲାକ ହେଲେ ମଧ୍ୟ ପୋଲିସ ପଞ୍ଝାରୁ ବଞ୍ଚିପାରିବା ଅସମ୍ଭବ, ଏହା ହିଁ ଘଟଣାକୁ ଦେଖିଲେ ଅନୁମାନ କରାଯାଇପାରେ। ଜବତ ହୋଇଥିବା ଗାଡ଼ିର ସାମ୍ନାପଟେ କୁଣ୍ଡା ଏବଂ ଧାନ ବସ୍ତା ଲୋଡ୍ କରି ପଛପଟେ ଗଞ୍ଜେଇ ରଖି ଚୋରା ଚାଲାଣ କରିଥିଲା ଗଞ୍ଜେଇ ମାଫିଆ। କଳାହାଣ୍ଡିର ଜନକପଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।